ପାଣି ପାଇଁ ଚାଲେ ସଂଘର୍ଷ, କେଉଁଠି ପାଣି ପାଇଁ ଗଣ୍ଡଗୋଳ ତ କେଉଁଠି ପାଣି ପାଇଁ ମହାଭାରତ। କିନ୍ତୁ ଆମେ ସିଧାସଳଖ କହୁଛେ କଟକ ଜିଲ୍ଲାର ଯେଉଁ ରହିଛି ବଡ଼ମ୍ବା ବ୍ଲକ, ବଡ଼ମ୍ବା ବ୍ଲକର ବାଙ୍ଗିରି ସୀମା ଗ୍ରାମରେ ଶତାଧିକ ମହିଳା ସନ୍ଧ୍ୟା ଏବଂ ସକାଳେ ନଦୀ ବାଲିକୁ ଆସନ୍ତି ପାଣି ପାଇଁ, ଯାହାକି ଚିତ୍ର ହିଁ ବୟାନ କରୁଛି ରାଜ୍ୟ ସରକାର କେଉଁଭଳି ଭାବେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ଏ ସିଧା ଚିତ୍ର ରହିଛି ବଡ଼ମ୍ବା ବ୍ଲକ ବାଙ୍ଗିରିସିଙ୍ଗା ଅଞ୍ଚଳର, ଯାହାଫଳରେ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କେଉଁଭଳି ଭାବେ ମହିଳାମାନେ ଗରା ବାଲ୍ଟି ଧରି ଆସିଛନ୍ତି ନଦୀ କୂଳକୁ। ଗ୍ରାମରେ ନାହିଁ ପିଇବା ପାଣି, ସିଧାସଳଖ ଆମ ପାଖରେ ଅଛନ୍ତି ମହିଳା, ଆମେ ତାଙ୍କୁ ମଧ୍ୟ ଆଲୋଚନାକୁ ନେବା। ମାଉସୀ କହିବେ ଏ ସମସ୍ୟା କେତେ ଦିନ ଧରି ଲାଗିଲାଣି, ଆଉ କାହାକୁ କାହାକୁ ଜଣାଇଲେ ମଧ୍ୟ ସୁଫଳ ମିଳିପାରୁନାହିଁ? କାହାକୁ ଆମେ ଜଣେଇନୁ, ଜଣେଇଛୁ ଯଦିଓ ପାଣି ଏତେ ସୁବିଧା କରିକି ଆସୁନି, ଆଉ କ'ଣ କରିବୁ? ଏରାକ 5-6 ମାସ ହେଲା ପାଣି ନେଉଛୁ। ଏରା ପୋକ ବାହାରୁଛି, ପାଣି ଖାଇବାକୁ ଭଲ ଲାଗୁନି, ଭାତ ମରିଯାଉଛି, ଆଉ ସଦାବେଳେ ଆସୁଛି। ଆଣ୍ଠୁ ଗଣ୍ଠୁ ତ ବାତ ଧରିଛି, ସିଡ଼ି ଉଠିକି ଯାଇପାରୁନୁ, ଆଉ କ'ଣ କରିବୁ? ଗାଁ ଯାକ ସରକାର ବାବୁ କାହିଁ କିଛି ବୁଝୁନାହାନ୍ତି? ଯୋଉ ପାଣି ଖାଉଛୁ ଦେଖୁନ, କେମିତି ଅସଣା ଦେଖେଇଦିଅ ତାଙ୍କୁ, ଅସଣା ପାଣି ଖାଉଛୁ, ରୋଗ ବୈରାଗ ବଢେଇଲେ ନହେଲେ ହଉଛି, ଆଉ ଉଠି ତ ପାରୁନୁ, ଆଉ କ'ଣ କରିବୁ? ଏଞ୍ଜୟ ଭଳିଆ ଉଠିକି ଯାଉଛୁ, ଆଉ କ'ଣ କଷ୍ଟମର ଉଠିକି ଯାଉଛୁ? ଆମେ ପ୍ରାୟ ଦିନ ନେଇଗଲୁଣି, 6-7 ମାସ ବହୁତ ବର୍ଷ ପାଖ ହେଉଛି, ସବୁବେଳେ ନଦୀରୁ ସବୁବେଳେ। କିଏ ବୁଝୁଛି କାହିଁ କ'ଣ? କେହି ବୁଝୁନାହାନ୍ତି ଯାହା କହିଲେ ସୁଦ୍ଧା ନାଇଁ କହୁଛନ୍ତି ତ ପାଣି ଆଉଛି, ଆଉ କ'ଣ ଏରା ମଇଳା ପାଣି ଆଉଛି, ହେଇ ପାଣି ଗୁଡ଼ା ଖାଉଛି, ଭାତ ମରିଯାଉଛି, ପଛରେ ଗନ୍ଧ ହେଉଛି, ହେଇଆ ରହୁଛି, ଆଉ କ'ଣ କହୁଛନ୍ତି? କିଛି ବାଧ୍ୟ ହେଇକି ନେଉଛୁ, ଆଉ ସରକାରକୁ କହିବୁ ଏମିତି ଆଣ୍ଠୁ ଗଣ୍ଠି ବାଟ ଧରିଲାଣି, 60-70 ବର୍ଷରେ ଆମେ ସିଡ଼ି ଉଠିକି ପାଣି ଦେଉଛୁ, ଆମକୁ ପାଇଁ ସୁବିଧା କର। ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଣି ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କଲେ ଆମ ପାଇଁ କାହିଁ, ବହୁତ ଟଙ୍କା କୁଆଡ଼େ ଗଲା? ଯୋଉ ଟଙ୍କା ଖର୍ଚ୍ଚ କଲେ ଆମ ପାଇଁ କାହିଁ? ଆପଣ ସିଧା ଶୁଣୁଥିଲେ କେଉଁଭଳି ଭାବେ ରହିଛି ବାସ୍ତବ ଚିତ୍ର, ମହିଳାମାନେ କେଉଁଭଳି ଭାବେ କ୍ଷୋଭ ପ୍ରକାଶ କରିଛନ୍ତି। ଆମ ପାଖରେ ମଧ୍ୟ ଗ୍ରାମର ଆଉ ଜଣେ ସମାଜସେବୀ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନାକୁ ନେବା। ଭାଇ କହିବେ ଏ ଘଟଣାକୁ କେମିତି ଦେଖୁଛନ୍ତି, ଆଉ କେତେ ଦିନ ଧରି ସମସ୍ୟା ଲାଗି ରହିଛି? ଆଜ୍ଞା, ସମସ୍ୟାଟା 5-7 ମାସ ହେଲା ଧରିଛି। ଗୋଟେ ସରକାର ଯଦି 25 ବର୍ଷ ଗୋଟେ ରାଜ୍ୟକୁ ଶାସନ କଲା ପରେ ଯଦି ସର୍ବସାଧାରଣକୁ ସେ ପାଣି ଟିକେ ଦେଇପାରୁନାହାନ୍ତି, ତାହେଲେ ଆମେ ତାଙ୍କଠୁ କ'ଣ ଆଶା କରିବା? ଗୋଟେ ସମସ୍ୟା ହେଉଛି ଆମର ଯେଉଁ ବୋରିଂଟା ସରକାର କରିଥିଲେ, ସେ ବୋରିଂରୁ ମଇଳା ପାଣି ବାହାରିଲା, ସେ ପାଣିଟା ଦୁର୍ଗନ୍ଧ ଦେଲା, ତେଣୁ ଆମେ ସେଇଟା ଲୋକ ଉପଭୋଗ କରିପାରିଲେ ନାହିଁ। ତେଣୁ ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଯେ ଆମର ଗୋଟେ ନୂଆ ବୋରିଂ କରନ୍ତୁ, ସେ ନୂଆ ବୋରିଂ କଥା କହିଲା ପରେ ନା ଗୋଟେ ବୋରିଂ ହୋଇଛି, ଆଉ ଗୋଟେ ବୋରିଂ ହୋଇପାରିବେ ନାହିଁ। ତେଣୁ ଆମେ ସେଠୁ କ'ଣ କରିବୁ, ଆମର ଯେଉଁ କମିଟି ଅଛି ପାଣି ପଞ୍ଚାୟତ କମିଟି, ଆମର ଯେଉଁ ଇରିଗେସନ୍ ପାଣି ଯାଉଛି ଗହିରକୁ ପାଣି ମଡ଼ିବା ପାଇଁ, ସେମାନଙ୍କୁ ଅନୁରୋଧ କରାଗଲା ଯେ ଆମକୁ 2 ଘଣ୍ଟା ପାଣି ଦିଅନ୍ତୁ, ତେଣୁ ସେମାନଙ୍କୁ 2 ଘଣ୍ଟା ପାଣି ଦିଆଯାଉଛି। ତେଣୁ ଆମର ପୂର୍ବରୁ ଯେଉଁ କାମଟା ହୋଇଛି ପାଇପ୍ ଲାଇନ୍ ବିଛା ହୋଇଛି, ସେଗୁଡ଼ା ଲେବୁଲ୍ରେ ବିଛା ହୋଇନି, ତେଣୁ ଯେଉଁଠିକି ପାଣି ଯାଉଛି ଅନ୍ୟ ଜାଗାକୁ ମଧ୍ୟ ପାଣି ଠିକ୍ରେ ପାଇପାରୁନାହାନ୍ତି। 7-8 ବର୍ଷ ହେଲା ପାଣି ଯାଉଛି, ସରକାର ଉପରେ କୌଣସି ନାହିଁ। ଆମର ଇଏ ବିଡ଼ିଓ ଥିଲେ, ବିଡ଼ିଓ ମହାସଂଘକୁ ବତେଇ କହିଲା, କହିବା ସତ୍ତ୍ୱେ ସେମାନେ କହିଲେ ନାହିଁ ଆମର ଯେଉଁ ଟାଙ୍କିଟା ଅଛି ଟାଙ୍କିଟା ଲୋ ଲେବୁଲ୍ରେ ହେଇଛି, ଆମେ କହିଲା ହାଇଟ୍ କରିଦିଅନ୍ତୁ, ହାଇଟ୍ କଲେ କହିଲେ ନାହିଁ ସେଥିପାଇଁ ପଇସା ନାହିଁ, ବହୁତ ଅର୍ଥ ଖର୍ଚ୍ଚ ହେବ। ମୁଁ କହିଲି ସରକାର ତ ପଇସା ଦେଉଛନ୍ତି ଜଳ ପାଇଁ, ପଇସା କାହିଁକି ନାହିଁ? ତେଣୁ ସେ କୌଣସି ଆକ୍ସନ ନେଲେନି, ଗଲେ ଏବେ ହେଇପାରିବ ନାହିଁ। ତେଣୁ ଆମେ ବିଲକୁଲ ନିଶା ହେଇକି, ତେଣୁ ଦେଖନ୍ତୁ ଆମର ଯେଉଁ ମା ଭଉଣୀମାନେ ଆସୁଛନ୍ତି ସେମାନଙ୍କର ଛୋଟ ଛୋଟ ପିଲା ସେମାନଙ୍କୁ ଛାଡ଼ିକି ଆସୁଛନ୍ତି, ତେଣୁ ଆମର ସ୍କୁଲ ଯେଉଁ ପିଲାମାନେ ଯାଉଛନ୍ତି ସେମାନଙ୍କର ତୟାର ହେବା, ସେମାନଙ୍କୁ ଖାଇବା ନାସ୍ତା ଦେବା ମାନେ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ରାଜ୍ୟ ସରକାର କହୁଛନ୍ତି 1 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପାଣି ବ୍ୟବସ୍ଥା ପାଇଁ। ରାଜ୍ୟ ସରକାର 1 କୋଟି ଟଙ୍କା କେଉଁଠି ଖର୍ଚ୍ଚ କରୁଛନ୍ତି ଆପଣମାନେ ଦେଖୁଛନ୍ତି ତ, କେଉଁଠି ଖର୍ଚ୍ଚ କରୁଛନ୍ତି, କେଉଁଠି କରୁଛନ୍ତି? ସପୋଜ୍ ଗୋଟେ ଲାଇଟ୍ ମିନି ଗୋଟେ ପ୍ରୋବ୍ଲେମ୍ ଦେଉଛି, ଯଦି ମେସିନ୍ଟା ଥରେ ଚାଲିଛି ତାପରେ ଲାଇନ୍ଟା କ'ଣ କାଟିଗଲା ପରେ ସେ ମେସିନ୍ଟା ଚାଲିବନି, ମେସିନ୍ ଚାଲିଲା ପରେ ପାଣିଟା ଆସୁନି, ସମସ୍ୟାର ସମାଧାନ ହେବ ଯେମିତି ଯେ ଆମର ଯେଉଁ ବୋରିଂ ଅଛି ଗୋଟେ ନୂଆ ବୋରିଂ କରାଯାଉ, ଆମର ଯେଉଁ ପାଇପ୍ ଲାଇନ୍ ଲାଗିଛି ସେ ପାଇପ୍ ଲାଇନ୍ଟା ଲେବୁଲ୍ରେ ବସାଯାଉ ଏବଂ ଆମର ଗୋଟେ ଓଭର ଟାଙ୍କି କରାଯାଉ, ଏହାଦ୍ୱାରା ଆମେ ସମ୍ଭବ। ଆପଣ ଶୁଣୁଥିଲେ ସିଧା ଚିତ୍ର କେଉଁଭଳି ଭାବେ ରହିଛି, ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଦେଖେଇବେ ପୁଣି ଥରେ ସେ ଚିତ୍ର, ଯେଉଁ ଚିତ୍ର କି ଯେକୌଣସି ବ୍ୟକ୍ତି ହିଁ ଦେଖିବ ଥରେ ନିଶ୍ଚିନ୍ତ ଭାବିବ, କାରଣ ଏ ଯେଉଁ ଚିତ୍ର ରହିଛି ଉନ୍ନତ ଜିଲ୍ଲା କଟକ ଜିଲ୍ଲା ଏବଂ କଟକ ଜିଲ୍ଲାର ଯେଉଁ ରହିଛନ୍ତି ଚର୍ଚ୍ଚିତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିଛନ୍ତି, ତାଙ୍କର ଯେଉଁ ଉପଖଣ୍ଡ ରହିଛି ଆଠଗଡ଼ ଉପଖଣ୍ଡ କହିବା ବଡ଼ମ୍ବା ବ୍ଲକ, ବଡ଼ମ୍ବା ବ୍ଲକର ବାଙ୍ଗିରି ସିଙ୍ଗା ଗ୍ରାମରେ ଶତାଧିକ ମହିଳାମାନେ ପ୍ରତ୍ୟେକ ଦିନ ଏହିଭଳି ଭାବେ ପାଣି ନେଇଥାନ୍ତି। ଆଉ ଜଣେ ମାଉସୀଙ୍କୁ ପଚାରିବେ, ମାଉସୀ କହିବେ ଏ ଯେଉଁ ପାଣି ନେଉଛନ୍ତି କେତେ ଦିନ ଧରି ପାଣି ନେଲେଣି? 6-7 ମାସ ଧରିକି, ଆଉ ଭାରି କଷ୍ଟରେ ପାଣି ଯାଉଛି, ଆଉ ଏଇ ଉଠାଣି ଉଠିକି ଗରା ପାହାଚରେ ଥୋଇ ଥୋଇକା ନଈ ନଈକା ନେଇକି ଯାଉଛୁ, ଆଉ କ'ଣ କରିବୁ, ଉପାୟ କ'ଣ?
ଆଣ୍ଠୁ ଚକି ହାଡ଼ ତ ପିଲାରେ ଛୁଆଁ ହେଉନି, ବାତ ହେଇଗଲାଣି, ଆଉ ନ ନେଲେ ନ ଚଳେ। ଆପଣ ଶୁଣୁଥିଲେ କେଉଁଭଳି ଭାବେ ସ୍ଥାନୀୟ ମହିଳାମାନେ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ, କାରଣ ଯେଉଁଭଳି ଭାବେ ମହିଳାମାନେ ତାଙ୍କର ଯାହା ଅଭିଯୋଗ ରହିଛି ପାହାଚ ଚଢ଼ି ଖରାରେ ଆସୁଛନ୍ତି ପାଣି ନେବାକୁ, ବହୁ କଷ୍ଟ ଭୋଗୁଛନ୍ତି। ଆମେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ଦିଗରେ କେବେ ଦୃଷ୍ଟି ଦେଇ ବାଙ୍ଗିରିସିଙ୍ଗା ଗ୍ରାମର ଗ୍ରାମବାସୀଙ୍କର ଦୁଃଖ କେବେ ବୁଝୁଛନ୍ତି। କଟକ ଜିଲ୍ଲା ବଡ଼ମ୍ବାରୁ ସୁଶାନ୍ତ ସାହୁ, ଅର୍ଗସ ନ୍ୟୁଜ୍।